TV। କା କା, ମୁଁ ହେଉଛି ରମିୟ କାଉ। ମୁଁ ଟୁନିକୁ ଆଜି ପ୍ରପୋଜ୍ କରିବି, ହେଲେ କେମିତି କରିବି ମୁଁ ବୁଝିପାରୁନି। ଟୁନି କ'ଣ ମୋ ରୂପ ଦେଖି ମୋତେ ପସନ୍ଦ କରିବ? ହଉ, ଦେଖିବା, ଚେଷ୍ଟା କରିବା। ହେ ଭଗବାନ, ମୋତେ ଟିକେ ଦକ୍ଷ କର। ଚାଲ ଯିବା, ଦେଖିବା ଆଜି କ'ଣ ହେଉଛି, ମୋ କପାଳରେ କ'ଣ ଲେଖା। ଶଳା, ଏଇ ଟାଇମ୍ରେ ବର୍ଷା ହେବାର ଥିଲା। କ'ଣ କରିବା? ହଉ ଚାଲ, ଦେଖିବା କ'ଣ ହେଉଛି। ହେଇ ପରା ଆସିଗଲେଣି ଟୁନି ସହର। ଟୁନି, କୋଉଠି ଅଛୁ ତୁ? ଆ ଜଲ୍ଦି। ଆରେ କାଲୁ ସାଙ୍ଗ, କ'ଣ ହେଲା? କିଛି କହିବ କି? ଜଲ୍ଦି କୁହ, ବର୍ଷା ହେଉଛି। ହଁ, ଟୁନି ଚିଡ଼ିଆ, ମୁଁ ତ ତୋତେ କିଛି କହିବା ପାଇଁ ହିଁ ଆସିଥିଲି। ହେଲେ କିନ୍ତୁ ଟୁନି ଚିଡ଼ିଆ, ମୋତେ କହିବା ପାଇଁ ଡର ମାଡ଼ୁଛି। ଆରେ କାଉ ସାଙ୍ଗ, ତୋର ପୁଣି କି ଡର? କି କଥା? ଆରେ ସାଙ୍ଗ ସହିତ କହିବା ପାଇଁ ଡର କ'ଣ? ତମେ ମନ ଖୋଲି କହିଦିଅ। ହଉ ଟୁନି, ମୋ ମନରେ ଯାହା ଅଛି ମୁଁ ତମକୁ ସବୁ ଖୋଲି କହୁଛି। ଶୁଣ ମୋ କଥା। ମୁଁ ତୁମକୁ ମୋ ଜୀବନଠୁ ବି ଅଧିକ ଭଲ ପାଏ। ହେଲେ ମୁଁ କହିବାକୁ ବହୁତ ଡରୁଥିଲି। କିନ୍ତୁ ମୋତେ ଭାରି ଖରାପ ଲାଗୁଥିଲା, କାହିଁକି ନା ଆମେ ଦୁଇ ଜଣ ସାଙ୍ଗ ଥିଲୁ। ହେଲେ ମୁଁ ତୁମକୁ ମନେ ମନେ ବହୁତ ଭଲ ପାଏ। ହେଲେ କାଉ ସାଙ୍ଗ, ମୁଁ ତ ତମକୁ ମୋ ସାଙ୍ଗ ହିସାବରେ ଦେଖି ଆସୁଛି। ତମେ ତମର ଭଲ ସାଙ୍ଗ। ତମେ ଏମିତି କଥା କେମିତି କହିପାରୁଛ ଯେ? ହେଲେ କାଉ ସାଙ୍ଗ, ତମେ ତ ଅଲଗା ଜାତି ପକ୍ଷୀ, ମୁଁ ତ ଟୁନି ଚଢ଼ି ପକ୍ଷୀ। ଆମ ଦୁଇ ଜଣଙ୍କ ସମ୍ପର୍କ କ'ଣ ହେଇପାରିବ? ଏ କଥା ଯଦି ଆମ ମହାରାଣୀ ମୟୂର ଶୁଣେ, ତାହେଲେ ଆମକୁ ଫାଶୀ ଦଣ୍ଡ ଦେଇଦେବ। ତମେ ଏ ଧାରଣା ନିଅନି ସାଙ୍ଗ। ଆମେ ସାଙ୍ଗ ହେଇ ଅଛୁ, ବହୁତ ଭଲରେ ଅଛୁ।